ଥରେ ଗୋଟେ ସ୍ୱାମୀ ତା ସ୍ତ୍ରୀ କୁ କହିଲା, ଧନ ମୁଁ ନା ତମକୁ ମୋ ଜୀବନଠୁ ବି ଅଧିକା ଭଲ ପାଏ। ସ୍ତ୍ରୀ ବି ଫୁଲେଇ ହେଇକି କହିଲା, ବେବି ମୁଁ ବି ତମକୁ ମୋ ଜୀବନଠୁ ଅଧିକା ଭଲ ପାଏ। ତମ ପାଇଁ ନା ମୁଁ ସାରା ଦୁନିଆ ସାଙ୍ଗରେ ଲଢ଼େଇ କରିପାରିବି। ସ୍ୱାମୀ ସାଙ୍ଗେ ସାଙ୍ଗେ କହିଲା, ଯାଅ ମ ମିଛ କଥା କାହିଁକି କହୁଛ? ତମେ ତ ଦିନ ରାତି ଖାଲି ମୋରି ସାଙ୍ଗରେ ଲଢ଼େଇ କରୁଛ। ସ୍ତ୍ରୀ ଟିକେ ଗେହ୍ଲେଇ ହେଇ କହିଲା, ତମେ ବି ନା ଜାଣୁ କିଛି ବୁଝିପାରୁନ। ତମେ କଣ ଜାଣିନ ତମେ ବା ହଉଛ ମୋ ସାରା ଦୁନିଆ। ଗୋଟେ ପୁଅ ଗୋଟେ ଝିଅକୁ କହିଲା, ଶୁଣ ତମର ପୁରା ଭିତରକୁ ପଶିଛି ତ? ଝିଅ କହିଲା, ହଁ ମୋର ପୁରା ଭିତରକୁ ପଶିଛି ଯେ ହେଲେ ପୁଅଟା କହିଲା, କଣ ହେଲା ଜୋରେ କାଟୁଛି କି? ଝିଅ କହିଲା, ନାଇଁ ମ ଜୋରେ ନୁହଁ ଯେ ହେଲେ ଟିକେ ଟିକେ କାଟୁଛି। ପୁଅଟା ସାଙ୍ଗେ ସାଙ୍ଗେ କହିଲା, ଛୋଟ ଜଲ୍ଦି 8 ନମ୍ବର ଚପଲଟା ଦେଲୁ, 7 ନମ୍ବରଟା ମ୍ୟାଡାମକୁ ଟାଇଟ୍ ହଉଛି। ସାଙ୍ଗମାନେ ମୋ ଚ୍ୟାନେଲରେ ନୂଆ ନୂଆ ଜୋକ୍ ସବୁ ଶୁଣିବା ପାଇଁ ଜମା ଡେରି ନ କରି ଶୀଘ୍ର ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଆଉ ବେଲ୍ ବଟନକୁ ପ୍ରେସ୍ କରି ନୋଟିଫିକେସନ୍ସକୁ ବି ଅନ୍ କରିଦିଅନ୍ତୁ। ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ। ଥ୍ୟାଙ୍କ ୟୁ ସାଙ୍ଗମାନେ, ନମସ୍କାର।